ମୁଣ୍ଡଟା ଦେଖେ ତ ଏଇଟା ଆଖି ଅଛି ତ ବେଙ୍ଗ ପୁଣି ଆମେ କରେଇକି ବସେଇଦେଲେ ଚୁଲିରେ ଗୋଳେଇଦେବି ତ ଅଳପ ହଳଦୀ ହେଇଗଲା କି ଅଳପ ହଳଦୀ ପକେଇବି ଚୁଲି ଫୁଲି ଫୁଲାଣି ଟିକେ କେଞ୍ଚି ଦେ ଚୁଲିଟା ଜଳି ସାରୁ ତେଲଟା ତାତି ସାରିଲା ପରେ ମୁଁ ଏକୁ ପକେଇବି ପକେଇବି ଆଉ ଗୋଟେ ପକା ଏ ଖପରା ମାଛଟା ପକା କୋଉଟା ଖପରା ପିଆଜ ଫୁଟିବନି ତ ନାଇଁ ନା ଏଟା ଫୁଟିବନି ଝୋର ମାରୁଛି ଛାଡ଼ିଦେ ଛାଡ଼ିକା ତେଲ ଦେଇଦେ ଛାଡ଼ିକା ତେଲ ଦେଇଦେ ହଁ ଝମାଟୋଟା ଫୁଟେଇଲେ ନହେଲେ ପଳେଇବି କାଟିକି ଟିକେ କରିଦେବେ ନା ନାଇଁ ହଁ ওইটা খাবি ହଁ ଭାଜିଦେଲି ମାଛ ସେ ଫୁଟୁଛି ସେ ଡରୁଛନ୍ତି ଆଇଁଷ କରିବାରେ କରିବୁନି ଫାଷ୍ଟ ଟାଇମ୍ ଭିଡ଼ିଓ କରିବା ବୋଲି କେତେ ମେକଅପ୍ ଫେକଅପ୍ ଆଏ ଖୁସି ଆସିଲା ମାଛ ଆଜିକୁ ଫାଟିଛି ତ ଧରିକି କଫ କରି ମାଛଟା ଭାରି ଭଲ ଝିଅ ମାଛଟା ହାଇ ହଇରାଣ ତେଲି ଦଉଥିବ ତେଲି ମାଛ ରଖିଦେବି ମାଛ ଗୁଡା ଫୁଟୁଛି ଆର ଖପରାଟାକୁ ଲଉଟେଇ ଦେ ଟାଇଟ୍ ହେଲା ଏ ରହିଯା ଚୁଲିରେ ରୋଷେଇ କରିବା କେତେ ସହଜ ଆଉ ଅଳ୍ପ ଟିକେ ହବ ଆଉ ମାଛ ପୁଣି ଯୋଡ଼ା ଦେଇଛି ମାଛ ୟାଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇ ଫରମାଇଜ ପଖାଳ ଭାତ ମାଛ ଭଜା ହେଇଗଲା 5 ଘଣ୍ଟାରେ ତାଙ୍କ ସାଙ୍ଗ ଯୋଉ ଆସିଥିଲେ ସେ ପଖାଳ ମାଛ ଭଜା ଖାଇକି ଗଲେଣି ଆସନ୍ତୁ ଆମେମାନେ ଖାଇବା ପଖାଳ ଖାଇବାର ଯୋଉ ମଜା ଆଉ କୋଉଥିରେ ନାହିଁ ତାପରେ ପୁଣି ଯୋଉଟା ଆମ୍ବିଳା ହେଇଥିବ ଆମ୍ବିଳା ପଖାଳ ଆଉ ତା ସହିତ ମାଛ
ମୋତେ ମାଛ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ଆଣିଛି। ମୋର ଆଳୁ ଭର୍ତ୍ତା ବହୁତ ପସନ୍ଦ। Lagi. Bukan saya belok. Ayo kita semua kata bang. ଶାନ୍ତି ବେଳେବେଳେ ପଖାଳ ଖାଆନ୍ତୁ ମୋ ଭଳିଆ ହୃଷ୍ଟପୃଷ୍ଟ ହେବେ।